ଆପଣ କଣ ଗୋଟେ କ୍ରିଏଟର କି ଆପଣଙ୍କର ସ୍ୱପ୍ନ ରହିଛି ଏକ ବଡ କଣ୍ଟେଣ୍ଟ କ୍ରିଏଟର ହବା ପାଇଁ ଏଇ ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ ଏହା ଆପଣଙ୍କର ଲାଇଫ କୁ ବଦଳାଇ ପାରେ ହଁ ସାଙ୍ଗମାନେ ପ୍ରଥମ ଥର ପାଇଁ ଆମ ଜଳେଶ୍ୱର ହେବାକୁ ଯାଉଛି ଜଳେଶ୍ୱର ଇନଫ୍ଲୁଏନ୍ସର ଆଣ୍ଡ କଣ୍ଟେଣ୍ଟ କ୍ରିଏଟରଙ୍କର କମ୍ୟୁନିଟିର ଇଭେଣ୍ଟ ଏଠାରେ ଆପଣଙ୍କର ସାକ୍ଷାତ ହେବ ଅନେକ କ୍ରିଏଟର ଇନଫ୍ଲୁଏନ୍ସର ଆଣ୍ଡ ଡିଜିଟାଲ ଟ୍ୟାଲେଣ୍ଟଙ୍କ ସହିତ ସେମାନଙ୍କ ଠାରୁ ଆପଣ ଶିଖିପାରିବେ କେମିତି ଆପଣ ସୋସିଆଲ ମିଡିଆରେ ଆପଣଙ୍କର କ୍ୟାରିୟରକୁ ଆରମ୍ଭ କରିବେ ତା ସହିତ କେମିତି ଆପଣଙ୍କର ଗ୍ରୋ ହବ ତା ସହିତ ଆପଣଙ୍କର କେମିତି ଆପଣଙ୍କର ଯୋଉ ଫ୍ୟାସନଟା ରହିଛି ତାହା ଆପଣଙ୍କର କ୍ୟାରିୟର ପରିଣତ ହବ ସେ ସବୁ ଆପଣ ସବୁ କିଛି ଜାଣିପାରିବେ କେବଳ ସେତିକି ନୁହେଁ ଆମ ସମସ୍ତଙ୍କର ଲକ୍ଷ୍ୟ ହଉଛି ଆମ ପ୍ରିୟ ସହର ଜଳେଶ୍ୱରକୁ କେମିତି ଆମ ସୋସିଆଲ ମିଡିଆରେ ସମଗ୍ର ଦୁନିଆ ସାମ୍ନାରେ ପହଞ୍ଚାଇବା ଯିଏ ଯାହା ଜାଣିଛି ପରସ୍ପର ସହିତ ସେୟାର କରି ଆମେ ଏକ କ୍ରିଏଟର କମ୍ୟୁନିଟି ଗଢିବା ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଡେଟ୍ ଅଫ୍ ଭେନ୍ୟୁ ଆମର ବହୁତ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି ତ ଆକାଉଣ୍ଟକୁ ଫଲୋ କରି ରୁହନ୍ତୁ ନହେଲେ ଆପଣ ଅପଡେଟକୁ ମିସ୍ କରିଦେବେ ଆଉ ଅଧିକ ଜାଣିବା ପାଇଁ ଡିଏମ୍ ମଧ୍ୟ କରିପାରିବେ ଯଦି ଆପଣଙ୍କର ସାଙ୍ଗ କ୍ରିଏଟର ହେବାକୁ ସ୍ୱପ୍ନ ଦେଖୁଛି ତ ତାକୁ ଏଇ ଭିଡିଓଟିକୁ ଆପଣ ସେୟାର କରନ୍ତୁ ଆଉ ଶେଷରେ ଗୋଟେ କଥା ଆମ ଜଳେଶ୍ୱରରେ କଣ 100+ କ୍ରିଏଟର ଏକାଠି ହୋଇ ଇତିହାସ ସୃଷ୍ଟି କରିପାରିବେ କି କମେଣ୍ଟରେ ଲେଖନ୍ତୁ JICC ରହିଲି ଜୟ ଜଗନ୍ନାଥ।